କାନ୍ଦୁଛେ ପୁରା ପରିବାର, କାହାର ଆଇଁଥି ଲୁହନାଇ ନ କହି ନାଇଁ ହୁଏ। କାରଣ ପରିବାରକେ ପୋଷୁଥିବା ଲୋକ ନିଜର ଜୀବନ ହାରି ଦେଇଛେ। ଦେବଗଡ଼ ଜିଲ୍ଲା ରିଆମାଲ ଥାନା କଙ୍କରଖୋଳ ଗାଁର ବନଜଗୁଆଳି ପୌଲସ୍ଥି ପ୍ରଧାନ 9 ମାସ ହେବା କାମ କରିଥିଲେ ବି ଦିନକର ଭିଲ୍ ପାରିଶ୍ରମିକ ନାଇଁ ପାଇ। ଦରମା ବଦଲେ ଫରେଷ୍ଟରଙ୍କ ଠାନୁ ଖାଲି ନିର୍ଯାତନା ମିଳୁଥିଲା। ପରିବାରରେ କେହି ସାହା ଭରସା ନାଇଥିବା ଲାଗିର୍ ବହୁଟେ ସଂଘର୍ଷ କରୁଥିଲେ ପୁଲସ୍ଥି। ଯାହା ଲାଗିର୍ କେନ୍ତା ପରିବାର ପୋଷବେ ସେ ଚିନ୍ତା ନେଇ ବିଷ ପିଇକି ଆତ୍ମହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ ପୁରା ପରିବାର। ଫରେଷ୍ଟର ଆଜ୍ଞା ମୋତେ ଖାଲି ଔଷଧ ଦେଉଛନ୍ତି, ଆଉ ମୋତେ ତ ବେଡ଼ା ନେଲା ଯାହା କରି କହୁଛନ୍ତି ପୁଅ ଜାଣିଛୁ, ଆଉ ମୁଁ ତ ହେଲା ଔଷଧ ମାରିଲେ ବାୟା ଢଙ୍ଗର ଲାଗେ। ସେ ଜବରଦସ୍ତି ମୋତେ କହିଛନ୍ତି ଯେ ଉଷ ନେ ତୁ ମାରେ, ନହେଲେ ତୋତେ ୱାଚରୁ ଛଡ଼େଇଦେବୁ, ହେତା କରିଦେବୁ, ଏଇଭଳିଆ ପରିସ୍ଥିତି। ଆଉ ମୋତେ କହୁଥିଲା ପଇସା ଟଙ୍କାଟେ ଦେବାକୁ ନେଇ, ମୋର ତ ଏପଟେ ଋଣ ଭାର ବହୁତ ହିସାବରେ ଅଛି, ଏପଟେ ଖଟୁଛି ଖଟୁଛି ପୁଅ, କିନ୍ତୁ ମୋତେ ଟଙ୍କାଟେ ବି ମିଳିବାକୁ ନାହିଁ, କ'ଣ କରିବି ଆଉ। କି ପଇସା ତମେ ପଇସା ପଇସା ହେଲେ ନର୍ସରୀରେ ଆଉ ତମକି ଛଡ଼େଇରେ ଆଉ ଜଣଙ୍କୁ ରଖାଯିବ, ତମର ପଇସା ଏନ୍ଗା ନାଇଁ ମିଳେ। ଆଜ୍ଞା ଗାଳି କରବାରେ ଫରେଷ୍ଟର ତାକୁ ବହୁତ ବାଧିଲା। ମୁଁ ଏତେ 12 ଘଣ୍ଟା ଡ୍ୟୁଟି ଖଟି ଖଟିରେ 6:30 ରୁ 7 ବଜେ ଯେତେବେଳେ ଡ୍ୟୁଟି କରିରେ ଆସତି, ତାକୁ ପଇସା ନାଇଁ ଦେଲେ ଗାଳି କଲେ ବହୁତ ବାଧିଲା। ଆଉ ବହୁତ ମାନେ ମେଣ୍ଟାଲ ପ୍ରେସର, ବହୁତ କଥା କୁହନ୍ତି, ବିଷ ଖାଇକି ମୋର ତୁ ସିଆଣିଆ ନାଇଁ ବଗାଟା, ତୁଇ କ'ଣ ପାଇଁ ଏଇଟା କାମ କରୁଛୁ, ତୁ ଛାଡ଼ିଦେ, ଏଣେ ତେଣେ ବହୁତ କଥା କହୁଥିଲେ। ଆଉ ତାପରେ ସେ ବିଷ ବି ଦେଇଥିଲେ ଉଷ ମାରବା ଲାଗି, ସେ ବହୁତ ଅପମାନ କରିଥିଲା, ଅପମାନ ସୁରେ ସେଠି ବିଷ ଖାଇଦେଇସ୍ତି। ଆଉ କାମ୍ଫା ଯୋଜନା ନେଇ କଙ୍କରଖୋଲ ପାଖେ ଥିବା ଜଙ୍ଗଲ ଥି ବନୀକରଣ କରାଯାଉଥିଲା। ସେନ ବନଜଗୁଆଳି ହିସାବେ ପୋଲସ୍ତିଙ୍କୁ ନିଯୁକ୍ତି କରାଯାଇଥିଲା। ଅଭିଯୋଗ ହିସାବେ 9 ମାସ ହେବା ସେନ କାମ କରୁଥିଲେ ବିଲ୍ ତାଙ୍କୁ ଦରମା ଟଙ୍କା ନେଇ ଦିଆଯାଉଥାଏ। ସେ ଦରମା ଟଙ୍କା ମାଗବାନୁ ଫରେଷ୍ଟର ଗାଳିଗୁଲଜ କରୁଥିବାର ଅଭିଯୋଗ କରିଛନ୍ ପରିବାର ଲୋକେ। ସିଆଡ଼େ ପରିବାରର ଅଭିଯୋଗକେ ମିଛ ବୋଲିକିନା କହିଛନ୍ ରିଆମାଲ ରେଞ୍ଜର ଆର୍ ଫରେଷ୍ଟର। 9 ମାସ ନେଇସି, ମାତ୍ର 3 ମାସ କାମ କରୁଥିବାର କହିବା ସଙ୍ଗେ କେନ୍ସି ପ୍ରକାର ନିର୍ଯାତନା ଦିଆଯାଉ ନେଇଥିବାର କହିଛନ୍ ଫରେଷ୍ଟର। ତାର ସଙ୍ଗେ ବନ ଜଗୁଆଳିଙ୍କ ଦରମା ଟଙ୍କା ଆସି ନେଇଥିବାର ଲାଗି ତାଙ୍କୁ ଦରମା ନାଇଁ ଦିଆଯାଇଥାଏ ବୋଲିକିନା ବି ସେ କହିଛନ୍। ଦରମା ଗୁଡ଼ାକ ଆମର ଗଭର୍ଣ୍ଣମେଣ୍ଟରୁ ଆସେ, ଦିଅପୁଅ ଆମକୁ ଦିଅନ୍ତି, ଆମେ ତାପରେ ଯାହାର ଦରମା ଆସିଲା RTGSରେ ତାଙ୍କ ପାସବୁକ୍ରେ ଦରମା ଛାଡ଼ୁ, ଗଭର୍ଣ୍ଣମେଣ୍ଟ ଦେଲେ ଆମେ ଦରମା ଦେବୁ। ତାଙ୍କୁ ଚାକିରିରୁ ବାହାର କରିଦେବା ପାଇଁ କହିନି, ତାଙ୍କୁ କହିଲି ତାର ଯଦି ପେମେଣ୍ଟ ଦେବାର ଅଛି ତାହେଲେ ସେ କ'ଣ କଲା ନା ୱାଚିଂ ଭଳିକ ସେଲ୍ ଆବସେଣ୍ଟ ଥିଲା। ତାପରେ ମୁଁ ତାକୁ କହିଲି ତୁ ଯଦି ଚାକିରି କରିବୁ ତାହେଲେ ପରଫେକ୍ଟ କାମ କର, ଆଉ କିଛି ଅଧିକା କିଛି କୁହାହେନି, ତାକୁ ଗାଳି ବି କରାହେନି, ଖାଲି କହିଦେଲା ତୁ ଏଠି ଠିକ୍ ଟାଇମ୍ରେ ପହଞ୍ଚି, ଠିକ୍ ଟାଇମ୍ ରହିବୁ, ଗାଈ ବାଛୁରୁ ଯେମିତି ନ ପଶିବେ ସେଟା ଟିକେ ଦେଖାଚୁଖା କର, ଆଉ କିଛି ତାକୁ କୁହାହେଇନି। 9 ମାସ ଦରମା ପାଇନି ଆଉ ସେ ନିର୍ଯାତନା ଦେଉଥିଲେ, ଏ କଥାକୁ ମୁଁ ଅସ୍ୱୀକାର କରିବି, କାହିଁକିନା ଆମର ଏ ବର୍ଷ ନୂଆ ପ୍ଲାଣ୍ଟେସନ୍କୁ କୌଣସି ୱାଚର୍ ପ୍ରୋଭିଜନ୍ ପଇସା ଫଣ୍ଡ ବି ବର୍ତ୍ତମାନ ଯାଏ ରିଲିଜ୍ ହୋଇନି, କି ଆମେ ଠିକ୍ସେ କେବେ ବି ସେ ପଇସାପତ୍ର ବାବଦକେ ଅଭିଯୋଗ କରିନି, ଯେତେବେଳେ ବି ଅଭିଯୋଗ କରୁଥିଲେ ସେ ଫରେଷ୍ଟ ଗାର୍ଡ଼ ତାକୁ ମ୍ୟାନେଜ୍ କରୁଥିଲେ, ସେ ନନ୍ ଅଫିସିଆଲି ଯେଉଁଟା ଦିଆ ହୋଇଥିଲା ହୋଇଥିଲା, ବର୍ତ୍ତମାନ ଯାଏ ଆମର ସେନ ୱାଚର୍ ପ୍ରୋଭିଜନ୍ର ପଇସା ଆସିନି। ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିକିନା ଛାନବିନ କରୁଥିବାର ବେଳେ ସଠିକ୍ ତଦନ୍ତ କରିକିନା କାର୍ଯ୍ୟାନୁଷ୍ଠାନ ନେବାକେ ପରିବାର ଲୋକେ ଦାବି କରିଛନ୍। ଦେବଗଡ଼ ରିଆମାଲନୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।